ହ୍ୟାଲୋ ସାଙ୍ଗମାନେ ଜୁହାର ନମସ୍କାର ମା ସମଲେଙ୍କ ଆଶୀର୍ବାଦରେ ସମସ୍ତେ ଭଲସେ ଥିଲୁ ମୋ ଆଶା। ତ ସାଙ୍ଗମାନେ ଦେଖନ୍ ସେଲ୍ରେ ବହୁତ ବଡ଼ ନୀତି ଆସିଯାଇଛି। ଆପଣମାନେ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ କ୍ୱାଲିଫିକେସନ୍ ଦେଖନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ ବୋଲେ 10th ପାସ୍ କରିଥିବା ଦରକାର, ତାର ସେ ପ୍ଲସ୍ ଟୁ କି ବିଟେକ୍ କରିଥିବା ଦରକାର। ସେଲେରି ଦେଖନ୍ 80,000 ସେଲେରି ଅଛି, ବହୁତ ବଢ଼ିଆ ସେଲେରି। ଏଇଟା ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବ। ତ ସାଙ୍ଗମାନେ ଆଉ ଗୋଟେ ନୋଟିଫିକେସନ୍ ଅଛି, ମୁଁ ଭିଡ଼ିଓରେ ସବୁ କହିଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ ସବୁ ଜାଣିପାରିବେ। ତ ଭିଡ଼ିଓ ଦେଖିବାର ଆଗରୁ ମୋ ଚ୍ୟାନେଲ୍କେ ଯିଏ ନୂଆ କରି ଆସିଛେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍ ଆଇକନ୍ ବଜେଇ ଦିଅ। ଯାହାଥିର୍ ଲାଗି ଯେତେବେଳେ ମୁଇଁ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେମି, ଆପଣ ସବୁ ମୋର ନୋଟିଫିକେସନ୍ ଦେଖିପାରିବ। ତ ଚାଲୁନ୍ ସାଙ୍ଗମାନେ ଭିଡ଼ିଓ ଟିକେ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍ ଜବ୍ ଲୋକେସନ୍ ଅଛି, ଏଇଟା ରାଉରକେଲା ଓଡ଼ିଶାରେ ଲୋକେସନ୍ଟା ରହିଛେ। ତ ସାଙ୍ଗମାନେ ଅର୍ଗାନାଇଜ୍ ଅଛେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ଅର୍ଗାନାଇଜ୍ କରିଛେ। ପୋଷ୍ଟ ଏମ୍ଲାକୁ ମ୍ୟାନେଜର୍ ପୋଷ୍ଟ ଅଛି, ଟୋଟାଲ୍ ଭେକେନ୍ସି ଅଛି 17 ଭେକେନ୍ସି ଅଛେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖୁନ୍ ସାଙ୍ଗମାନେ, ଆପଣମାନେ ବିଇ ବିଟେକ୍ କରିଥିବାର ଦରକାର, 10th ପାସ୍ କରିଥିଲେ ବି ଆପଣମାନେ ସମସ୍ତେ ଆପ୍ଲାଏ କରିବାରେ। ଅଫିସିଆଲ ୱେବସାଇଟ୍ ଅଛି ଦେଖୁନ୍ SAIL.co.in, ଆପଣମାନେ ସବୁ ଜାଣିକି ଜାଣିପାରିବେ। ସାଙ୍ଗମାନେ ଦେଖୁନ୍ ଆପଣ ଯଦି ଆପ୍ଲାଏ କରିବାର ଅଛି ଅଫଲାଇନ୍ ମୋଡ଼୍ ହିଁ ଆପ୍ଲାଏ କରିବେ। ତ ସାଙ୍ଗମାନେ ଚାଲନ୍ ଦେଖ ମା କ'ଣ ଅଠି ନସିବେ। ତ ସାଙ୍ଗମାନେ ଦେଖୁନ୍ ସେଲ୍ ପୋଷ୍ଟ ଡିଟେଲ୍, ବ୍ରଏଲର୍ ଅପରେସନ୍ 9ଟା ପୋଷ୍ଟ ଅଛେ, ପ୍ରୋଜେକ୍ଟ ମ୍ୟାନେଜର୍ 4ଟା ପୋଷ୍ଟ ଅଛେ। ସାଙ୍ଗମାନେ ଆଉ କ'ଣ ଅଛି ଦେଖୁନ୍, ମୁଇଁ ଭିଡ଼ିଓ ମାଧ୍ୟମରେ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଜାଣିପାରିବେ। ତ ସାଙ୍ଗମାନେ ଦେଖୁନ୍ ମ୍ୟାନେଜର୍ ପୋଷ୍ଟ ଲାଗି କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଦେଖୁନ୍। ଆପଣ ମେକାନିକାଲ୍, ଇଲେକ୍ଟ୍ରିକାଲ୍, କେମିକାଲ୍, ପାୱାର୍ ପ୍ଲାଣ୍ଟ ଯେମିତି କରିଥିଲେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ସାଙ୍ଗମାନେ ବିଟେକ୍ ଅପରେସନ୍ ମେଣ୍ଟେନାନ୍ସ ବଏଲର୍ ଏଣ୍ଡ ଟର୍ବାଇନ୍ ଏଣ୍ଡ ଟର୍ମିନେଟର୍ ପ୍ଲାନ୍ ଏକ୍ସପିରିଏନ୍ସ ଥିବା ଦରକାର 7 ବର୍ଷର, ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାନେଜର୍ ପୋଷ୍ଟ ଲାଗି ବି ଦେଖୁନ୍ କ୍ୱାଲିଫିକେସନ୍ ଅଛି, ଆପଣମାନେ ଦେଖିକରି ଜାଣିପାରିବେ ସାଙ୍ଗମାନେ। ତ ଆଉ ଗୋଟେ ଦେଖ ମ୍ୟାନେଜର୍ ଅଟୋମେସନ୍ରେ ବିଟେକ୍ କରିଥିବା ଦରକାର, ତାର ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ାଏ କମ୍ପ୍ୟୁଟର୍ ସାଇନ୍ସରେ ଦେଖୁନ୍ ଆପଣଙ୍କ ଏକ୍ସପିରିଏନ୍ସ ଥିବାର ଦରକାର, ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖୁନ୍ ସେଲେରି ଡିଟେଲ୍ସ ଦେଖମାନେ ଦେଖୁନ୍, ମ୍ୟାନେଜର୍ ବ୍ରଏଲର୍ ଅପରେସନ୍ ଦେଖ 80,000 2,20,000 ଟଙ୍କା ପର୍ ମନ୍ଥ ଅଛି। ମ୍ୟାନେଜର୍ ପ୍ରୋଜେକ୍ଟ ଲାଗି ଦେଖୁନ୍ 80,000 2,20,000 ଟଙ୍କା ଅଛି, ବହୁତ ବଢ଼ିଆ ଜବ୍ ଅଛି ଦେଖୁନ୍ ସାଙ୍ଗମାନେ। ଆପଣ ନିଶ୍ଚୟ ଆପ୍ଲାଏ କରୁନ୍, ସେଲେରି ବହୁତ ବଢ଼ିଆ ସେଲେରି ଅଛି ସାଙ୍ଗମାନେ। ଆପଣ ଯଦି ଆପ୍ଲାଏ କରିବାକୁ ଚାହିଁବେ ଆପଣଙ୍କର ଏଜ୍ ଲିମିଟ୍ଟା ଦେଖୁନ୍ କ'ଣ ରହିବା ଦରକାର। ମ୍ୟାନେଜର୍ ବ୍ରଏଲର୍ ଅପରେସନ୍ ଦେଖୁନ୍ 37 ବର୍ଷ ଭିତରେ ଥିବାର କଥା, ମ୍ୟାନେଜର୍ ପ୍ରୋଜେକ୍ଟ ଲାଗି 35 ବର୍ଷ, ମ୍ୟାନେଜର୍ ଅଟୋମେଟିକ୍ ଲାଗି 35 ବର୍ଷ ସାଙ୍ଗମାନେ। ତାହେଲେ ଅଧିକା ବୟସ ହୋଇଗଲେ ଆପଣଙ୍କୁ ରିଜେକ୍ଟ କରାଯିବା, ସେଥିଲାଗି ତାର ହିସାବରେ ଆପଣ ଆପ୍ଲାଏ କରୁନ୍। ତ ସାଙ୍ଗମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ ଦେଖୁନ୍, ଆପ୍ଲିକେସନ୍ ଫିସ୍ କ'ଣ ଦରକାର ଦେଖୁନ୍। OBC EWS ଯେତେ କାଟାଗୋରି ରହୁଛି ସେମାନଙ୍କୁ ହେଲେ 700 ଟଙ୍କା ଫିସ୍ ଦେବାର ପଡ଼ିବ। SC ST EWS ଡିପାର୍ଟମେଣ୍ଟ ଲାଗି 300 ଟଙ୍କା ଲାଗ୍ବା। ପେମେଣ୍ଟ ମୋର ଅନଲାଇନ୍ ମାଧ୍ୟମରେ ଆପଣମାନେ ସବୁ ପେମେଣ୍ଟଟା ଦେବେ। ସିଲେକ୍ସନ୍ ପ୍ରୋସେସ୍ଟା ଦେଖୁନ୍ ସାଙ୍ଗମାନେ, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ ଆପଣଙ୍କଟା। ତ ସାଙ୍ଗମାନେ କେନ୍ଦ୍ରରେ ଆପ୍ଲାଏ କରିବେ ଦେଖୁନ୍, ମୁଁ କହିଦେଉଛେ ସାଙ୍ଗମାନେ। ଆପଣମାନେ ଦେଖୁନ୍ ଇନ ଆଡ୍ରେସ୍ଟା ଆସେ, ଯେନ୍ଟାକି ଏଇ ଆଡ୍ରେସ୍ ଆପଣ ସବୁବେଳେ ଆପ୍ଲାଏ କରିପାରିବେ ସ୍ପିଡ଼୍ ପୋଷ୍ଟ ଦ୍ୱାରା। ତ ସାଙ୍ଗେ ଦେଖୁନ୍ ନୋଟିଫିକେସନ୍ 14 ନଭେମ୍ବରରୁ ଆରମ୍ଭ ହୋଇଗଲାନ, ଲାଷ୍ଟ ଡେଟ୍ ହେଉଛି 14 ଡିସେମ୍ବର 2022 ଅଛି, ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ତୋର ସାଙ୍ଗମାନେ ଆଉ କ'ଣ ନୋଟିଫିକେସନ୍ ଚାଲୁନ୍, ମୁଇଁ ଲିଙ୍କ୍କେ ଯାଇକରି ତମକୁ ମୁଇଁ ଜଣେଇ ଦେଉଛେ, ଭିଡ଼ିଓ ଲାଷ୍ଟ ପରେ ବନି ରହୁନ୍। ତ ସାଙ୍ଗମାନେ ଦେଖୁନ୍ ଆମର PDFଟା ଓପନ୍ ହେଇଛି ଯେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍, ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅର୍ଗାନାଇଜ୍ କରାହେଇଛି ରାଉରକେଲା। ଦେଖୁନ୍ ତାଙ୍କ ପିନ୍ଟା ଅଛି 7C9009011। ତ ସାଙ୍ଗମାନେ ପୋଷ୍ଟ ଦେଖୁନ୍ କ'ଣ କ'ଣ ଅଛି, ମ୍ୟାନେଜର୍ ବ୍ରଏଲର୍ ଅପରେସନ୍ ଇଥିରି ଅଛେ, ମ୍ୟାନେଜର୍ ପ୍ରୋଜେକ୍ଟ ଇଥିରି ଅଛେ। ଦେଖୁନ୍ SC ଗୋଟେ ମାଗିଛେ ବ୍ରଏଲର୍ ଅପରେସନ୍, ST ଗୋଟେ ପୋଷ୍ଟ ଅଛେ, OBC ଲାଗି 2ଟା ଅଛେ। ତ ସାଙ୍ଗମାନେ ବିଭିନ୍ନ ପ୍ରକାର ପୋଷ୍ଟରେ ଆପଣମାନେ ଯେମିତି ଚାହିଁବେ ସେଠି ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖୁନ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍, କେନ ପୋଷ୍ଟ ଲାଗି କେତେ ଏଜ୍ ଦରକାର ସେଟା ମଧ୍ୟ ଦିଆଯାଇଛେ, ତାର କ୍ୱାଲିଫିକେସନ୍ କ'ଣ ସେଟା ବି ଦରକାର ଦିଆଯାଇଛେ, ମିନିମମ୍ କ୍ୱାଲିଫିକେସନ୍ ମାସ୍ କ'ଣ ଦରକାର ସେଟା ବି ଦିଆଯାଇଛି, ଆପଣ ଦେଖିକି ସବୁ ଜାଣିପାରିବେ ସାଙ୍ଗମାନେ। ତ ଆଉ କ'ଣ କ'ଣ ଅଛି ଆପ୍ଲିକେସନ୍ରେ ମୁଇଁ ତମକୁ କହିଦେଉଛେ। ତ ସାଙ୍ଗମାନେ ଆପଣ ଯଦି କେନ୍ କେନ୍ କ୍ୟାଟାଗୋରୀ ଅଛ SC ST OBC, ତାର ଲାଗି ବି ବହୁତ ବଢ଼ିଆ ଦେଖନ୍ ଅଛି, ଏଇଟା ସରକାର ଦ୍ୱାରା ନିର୍ଦ୍ଧାରିତ କରାଯାଇଛି, ଆପଣ ସବୁ ଦେଖିକି ଜାଣିପାରିବେ। ତ ସାଙ୍ଗମାନେ କେନ୍ଦ୍ରରେ ଆପ୍ଲାଏ କରିବ, ଲାଷ୍ଟ ଫର୍ମ ଅଛେ, ମୁଇଁ ଫର୍ମ ତମକୁ ଜଣେଇ ଦେଉଛେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଦେଖୁନ୍ ସାଙ୍ଗମାନେ ଫର୍ମଟା ଆସିଛେ, ଇନ ଯେନ୍ଟା ଅଛି ପୋଷ୍ଟ ଆପ୍ଲାଏ ଫର୍ ହେଇଛେ, ଇନ ଯେନ୍ଟା ଅଛି ଦେଖ ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଟେ ଇନ ଦେବାର ପଡ଼୍ବା, କେନ୍ ପୋଷ୍ଟ ଆପ୍ଲାଏ କରିବେ ସେ ପୋଷ୍ଟ ନାଁ ଦେବାର, ନିଜର ନାଁ ଫୁଲ୍ ନାଁ ଲେଖିବେ, ନିଜର ଫାଦର ନାଁ ଲେଖିବେ, ମଦର ନେମ୍ ଲେଖିଦେବେ, ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ତାପରେ ସାଙ୍ଗମାନେ ଆଉ ଜଣେ ଜଣେ ଅଛି ସବୁ ଫିଲ୍ଅପ୍ କରିକରି ତମେ ଯେନ୍ ୱେବସାଇଟ୍ଟା ଅଛି ମୁଇଁ ଲିଙ୍କ୍ ଦେଇଦେମି, ସେ ୱେବସାଇଟ୍ ଆପଣମାନେ
ଏଇଟା ପଠେଇ ଦେବେ ଯେନ୍ ୱେବସାଇଟ୍ ଅଛି ଦେଖନ୍ www.sal career.com ଆପଣମାନେ ସବୁ ଏଇଟା ଆପ୍ଲାଏ କରିଦେବେ। ତ ସାଙ୍ଗମାନେ ଆଉ କ'ଣ କ'ଣ ଅଛି ଆପଣମାନେ ଭିଜିଟ୍ କଲା ପରେ ଜାଣିପାରିବେ ୱେବସାଇଟ୍କେ। ତ ସାଙ୍ଗ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ ଯେ 14/12/22 ପୂର୍ବ ଆପଣ ସବୁ ଆପ୍ଲାଏ କରିବେ, ନହେଲେ ପଛେ ଆପ୍ଲାଏ କଲେ ଆପଣଙ୍କୁ ରିଜେକ୍ଟ କରାଯିବ। ତ ସାଙ୍ଗମାନେ ଆଜିର ଭିଡ଼ିଓରେ ଏତିକି ଥିଲା, ଆଜି ନୂଆ ନୂଆ ତାପରେ ଜବ୍ ଯେତେ ଆସିବା ମୁଁ ଅପଡ଼େଟ୍ ଦେଇଦେମି। ତ ସାଙ୍ଗମାନେ ଥ୍ୟାଙ୍କ ୟୁ, ନମସ୍କାର।